ରାତି ପାଇଲା ବେଳକୁ ଆଉ ସେଟା ଆରେ କ'ଣ ସବୁ ଯା ମରିଗଲେ କ'ଣ ମନକୁ ମନ ଯେତେ ପାର୍ଲାମେଣ୍ଟରେ ଅଛନ୍ତି ଆମର ଓଡ଼ିଶାରେ ଆମର ଅଛନ୍ତି ଏମ୍ଏଲ୍ଏ ଯେତେ କ'ଣ ତାଙ୍କର ହୁଅନ୍ତା ସେଟା ସବୁ ମନକୁ ମରିଯାଆନ୍ତା ପୁଣି ନୂଆ ଗଢ଼ା ହୁଅନ୍ତେ ନୂଆ ସୃଷ୍ଟି ହୁଅନ୍ତା ସେଇ ଆରି ଭିତରୁ ନା କ'ଣ କ'ଣ ଆରି ଭିତରୁ ସିଏ ପୁରୁଣା ମିଳନ ଜମା ରହନ୍ତା ଆରି ଭିତରୁ ମରିବନି ଜମା ତୁମେ କ'ଣ ହେଉଛି ଆମର ତମ ଭଳିଆ ଏମିତି କେତେ ଯାହା କହି ତେଲିଆ ମୁଣ୍ଡେ ତେଲ ସଦା ସର୍ବଦା ଆମ ଲୋକରା ଠିକ୍ ନୁହଁ ପରା ତେଲିଆ ମୁଣ୍ଡରେ ତେଲ କେମିତି ହଅନ୍ତା ଚାଷୀ ଗରିବ ଲୋକ ତାଙ୍କ କଥା କିଏ କିଛି ବାଟ ନାହିଁ ତମେ ଭୋଟ କ'ଣ ଠିକ୍ ବେଳାରେ ଦେବ ଯାଇ ଯେମିତି 50,000 200 500,000 ପାଇଲୁ ସେତିକି ଆଉ ଚାଉଳ ଫଳ କାଢ଼ା ହେଇକି ଅଛି ପାଇଲୁ ନହେଲେ ନାହିଁ ମୋ କଥା କେହି ବୁଝିବାର ନାହିଁ କିଏ ବୁଝିବ ଆଉ ସାଧାରଣ ବା ତୁମ ୱାର୍ଡ଼ରେ ଯିଏ ୱାର୍ଡ଼ ମେମ୍ବର ଯିଏ ହେଲା ସିଏ ଦେଖୁଛି ମୁଁ କେମିତି ମୋ ପୁଅ ନାଁରେ ମୁଁ ଗୋଟେ ଇନ୍ଦିରାବାସ ପାଇଁ ମୋ ପୁଅ ନାଁରେ ମୋ କୁଡ଼ିଆ କେମିତି କରିବି ମୁଁ କେମିତି ଆଉ ଆସିବି ନାହିଁ ହାଁ ସେ ଆଇ 5 ବର୍ଷ ସେ କରିଦେବେନି ଗୋଟେ ତମରି ଭାଇ କି ତମରି ଗୋଟେ କଥାର ଉଦାହରଣ ସେଇ ତ ଆଉ ଯିଏ ଗୋଟେ ୱାର୍ଡ଼ ସାଧାରଣ ୱାର୍ଡ଼ ମେମ୍ବର ଅସରପା ଗୋଟେ ଚଢ଼େଇରେ ଲେଖା ଗଣିତା କି ୱାର୍ଡ଼ ମେମ୍ବର ଗୋଟେ ଲେଖା ଗଣିତା କି